ସାଙ୍ଗ ମାନେ ମୋ ନାନୀ ମତେ କହୁଛି ମୁଁ ଅସୁନ୍ଦର ମୁଁ କଣ ଅସୁନ୍ଦର ମୁଁ ତ ବହୁତ ସୁନ୍ଦର ନା ଆଉ ସମସ୍ତେ ଶୀତ ଦିନରେ କେହି ଗାଧାନ୍ତିନି ଦେଖନ୍ତୁ ମୁଁ ପୁରା ଫୁଲ୍ ପାଣି କରିଛି ଡ୍ରମର ମୋର ଏବେ ଗାଧୁଆ ଏଇଠି ହବ। ଦେଖନ୍ତୁ ସାଙ୍ଗମାନେ ଏଇ ପାଣିକା ମା କହୁଥିଲା ଫିଙ୍ଗି ଦେବା ବୋଲି ମୁଁ କହିଲି ନା ଜମା ନୁହେଁ ଏଇ ପାଣିକାକୁ ଆମେ ବେକାର ନ ଫିଙ୍ଗି ଗଡ଼ିଆକୁ ପକେଇ ଦବା। ଦେଖନ୍ତୁ ମୋ ମା ଏଠି ଡ୍ରେସ୍ ବି ଗୋଟେ ଛାଡ଼ି ଦେଇଛି ନା ମୁଁ ଗଡ଼ିଆରେ ପକେଇ ଦେଇଥାନ୍ତି ଯଦି ନ ଦେଖିଥାନ୍ତି ଏଇଟା ମୋହରି ଡ୍ରେସ୍ଟା ରାଗର ପକେଇ ଦେଇଛି ବୋଧେ। କହିଦେ ଟିକେ ଆମ ଭିଡିଓକୁ ଯେଉଁମାନେ ଦେଖୁଛ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଅ ଲାଇକ୍ କର କହିଦେ ତ ମାଣିକ ଟିକେ ସେ ଫାଷ୍ଟରୁ କହିସାରିଲାଣି ଆଉ କହିବନି। ସାଙ୍ଗମାନେ ମୁଁ ଆଜି ସକାଳୁ କାମ କରି କରି ମୋ ଛେଳିମାନଙ୍କୁ ଖାଇବା ପାଇଁ ଦେଇକି ଭୁଲିଯାଇଛି ସବୁଟା ଛପିକି ଶୋଇ ପଡ଼ିଲାଣି। ଏ ହେଲା ମୋ ଶମ୍ଭୁ ଏ ହେଲା ମୋ କାଳୁ ଆମ ଟୁଙ୍ଗୁରୁ ସାଙ୍ଗମାନେ ମୋ ନାନୀ ମତେ କହୁଛି ମୁଁ ଅସୁନ୍ଦର ମୁଁ କଣ ଅସୁନ୍ଦର ମୁଁ ତ ବହୁତ ସୁନ୍ଦର ନା ଆଉ ସମସ୍ତେ ଶୀତ ଦିନରେ କେହି ଗାଧାନ୍ତିନି ଦେଖନ୍ତୁ ମୁଁ ପୁରା ଫୁଲ୍ ପାଣି କରିଛି ଡ୍ରମର ମୋର ଏବେ ଗାଧୁଆ ଏଇଠି ହବ। ପାଣି ତ ମୋର ଅଧିକ କମିଗଲେ ମୁଁ ଗାଧେଇମି କି ତିନି ଗାଧାନ୍ତିନି କିନ୍ତୁ ମତେ ଦେଖନ୍ତୁ ମୁଁ କଣ ଡରୁଛି ପାଣିକି ନାଇଁ ଜମା ନାଇଁ ଗୋଳି ଗୋଳି ଥିଲେ ବହୁତ ଥଣ୍ଡା ଲାଗୁଛି ସାଙ୍ଗମାନେ ମୋର ଏକ ବୋଲି କେହି କରନ୍ତୁନି ବହୁତ ଇଚ୍ଛା ଲାଗୁଛି ମତେ ଏଟା ବି ଉଦା କରିଦେଲି ମଜା ବି ଲାଗୁଛି ସୁଇମିଂ ପୁଲ ବାଲା ପିଲା ଛୋଟ ସୁଇମିଂ ପୁଲ ହେଲେ ଫିଲ୍ ସେମିତି ଆସୁଛି ନା ତ ମୁଁ ଏବେ ଖାଇ ପିଇକି ରେଡି ହେଇଗଲି କଲେଜ ଯିବା ପାଇଁ ତ ଭିଡିଓଟିକୁ ଏଇଠି ଶେଷ କରିବାର ହଉଛି। ଜୟ ଜଗନ୍ନାଥ।